ପୁରୀର ରତ୍ନ ସିଂହାସନ ସେଠାରେ ବିରାଜମାନ ଥିବା ଚାରି ଦିବ୍ୟ ମୂର୍ତ୍ତି ସେମାନେ କେବଳ ଦେବତା ନୁହନ୍ତି ବରଂ ଆମ ଓଡ଼ିଆ ସଂସ୍କୃତିର ପ୍ରାଣ କେନ୍ଦ୍ର କହିଲେ ଚଳେ। ତେବେ ଆସନ୍ତୁ ଆଜି ଆମେ ଏକାଠି ମିଶି ଏହି ଚାରି ସ୍ୱରୂପଙ୍କ ପଛରେ ଥିବା ଗଭୀର ଆଧ୍ୟାତ୍ମିକ ରହସ୍ୟକୁ ବୁଝିବାକୁ ଚେଷ୍ଟା କରିବା। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏହି ଯେଉଁ ଚାରି ମୂର୍ତ୍ତିଙ୍କୁ ଆମେ ଦେଖୁଛୁଁ ସେମାନେ ପ୍ରକୃତରେ କିଏ? ଆସନ୍ତୁ ଏହି ପବିତ୍ର ରହସ୍ୟର ପର୍ଦ୍ଦା ଉଠେଇବା। ଆରମ୍ଭ କରିବା ପ୍ରଭୁ ଜଗନ୍ନାଥଙ୍କଠାରୁ। ତାଙ୍କ ସ୍ୱରୂପରେ ନା ଗୋଟିଏ ବହୁତ ଆକର୍ଷଣୀୟ କଥା ଅଛି, ଏକ ଦ୍ୱୈତ ଭାବ। ଗୋଟେ ପଟେ ସେ ଯେତିକି ଭୟଙ୍କର, ଆରପଟେ ସେତିକି କରୁଣାମୟ। ତେବେ ଜଗନ୍ନାଥଙ୍କ ପରିଚୟଟା ହେଉଛି ଦୁଇଟି ଶକ୍ତିଶାଳୀ ଧାରଣାର ଏକ ମିଶ୍ରଣ। ଗୋଟିଏ ପଟେ ସେ ହେଉଛନ୍ତି ନୃସିଂହଙ୍କ ପରି ଉଗ୍ର ରକ୍ଷାକର୍ତ୍ତା, ଆଉ ଅନ୍ୟପଟେ ସେ ହେଉଛନ୍ତି କୃଷ୍ଣଙ୍କ ପରି କୋମଳ ଆଉ ପ୍ରେମମୟ। ଜାଣିଛନ୍ତି, ଇତିହାସ କହେ ଯେ ପୁରୀ ମୂଳତଃ ନୃସିଂହ ଉପାସନାର ଏକ ବଡ଼ କେନ୍ଦ୍ର ଥିଲା, ଆଉ ନୃସିଂହଙ୍କର ସେହି ଉଗ୍ର ରକ୍ଷାକାରୀ ଶକ୍ତି ହିଁ ଜଗନ୍ନାଥଙ୍କ ପରିଚୟର ମୂଳଦୁଆ। ଏମିତିକି ଆଜି ବି ଯେତେବେଳେ ନବକଳେବର ହୁଏ, ସେହି ଦାରୁ ବିଗ୍ରହଙ୍କୁ ପବିତ୍ର କରିବା ପାଇଁ ନୃସିଂହ ମନ୍ତ୍ରଣ ହିଁ ବ୍ୟବହାର କରାଯାଏ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ନୁହେଁ? କିନ୍ତୁ ତାପରେ ତ୍ରୟୋଦଶ ଶତାବ୍ଦୀରେ ଗୋଟେ ବଡ଼ ପରିବର୍ତ୍ତନ ଆସିଲା। ଜୟଦେବଙ୍କ ଗୀତଗୋବିନ୍ଦର ପ୍ରଭାବରେ ଜଗନ୍ନାଥଙ୍କୁ କରୁଣାମୟ କୃଷ୍ଣଙ୍କ ସହ ଯୋଡ଼ି ଦିଆଗଲା, ଆଉ ସେଇଠୁ ସେ ହୋଇଗଲେ ମଦନମୋହନ, ମାନେ ଯିଏ ନିଜ ପ୍ରେମରେ ପୁରା ବ୍ରହ୍ମାଣ୍ଡକୁ ମୋହିତ କରିପାରନ୍ତି। ଆଚ୍ଛା, ଏବେ ଆସନ୍ତୁ ଦେବୀ ସୁଭଦ୍ରାଙ୍କ କଥା ଦେଖିବା। ସେ ହେଉଛନ୍ତି ଦିବ୍ୟ ନାରୀ ଶକ୍ତିର ପ୍ରତୀକ, ଆଉ ତାଙ୍କ ସ୍ୱରୂପରେ ଆମେ ଆଦିବାସୀ ଆଧ୍ୟାତ୍ମିକତା ଆଉ ପୌରାଣିକ ପରମ୍ପରାର ଏକ ସୁନ୍ଦର ମିଳନ ଦେଖିବାକୁ ପାଉ। ଦେଖନ୍ତୁ, ଦେବୀ ସୁଭଦ୍ରାଙ୍କ ପରିଚୟର ଦୁଇଟି ସ୍ତର ଅଛି। ଗୋଟେ ହେଲା ତାଙ୍କର ଆଦିମ ମୂଳ, ଯାହା ଆଦିବାସୀ ସ୍ତମ୍ଭଦେବୀ ସ୍ତମ୍ବେଶ୍ୱରୀଙ୍କ ସହ ଯୋଡ଼ା, ଆଉ ଦ୍ୱିତୀୟଟି ହେଉଛି ତାଙ୍କର ପୌରାଣିକ ପରିଚୟ, ମାନେ ଯୋଗମାୟା, କୃଷ୍ଣ ଆଉ ବଳରାମଙ୍କ ଭଉଣୀ। ଏଇଟା ହିଁ ତ ଜଗନ୍ନାଥ ଧର୍ମର ସବୁଠୁ ବଡ଼ କଥା, ସମସ୍ତଙ୍କୁ ନିଜ ଭିତରେ ସାମିଲ କରିନେବା। ଏବେ ଆସିଲେ ପ୍ରଭୁ ବଳଭଦ୍ର, ଜଗନ୍ନାଥଙ୍କ ବଡ଼ ଭାଇ। ତାଙ୍କର ଧଳା ରଙ୍ଗ ଶୁଦ୍ଧତା, ଶକ୍ତି ଆଉ ସତ୍ୟର ପ୍ରତୀକ। ସେ ହେଉଛନ୍ତି ଧର୍ମ ଆଉ ସାମଞ୍ଜସ୍ୟର ଦେବତା। ପ୍ରଭୁ ବଳଭଦ୍ରଙ୍କୁ ବିଶ୍ୱାସର ସେତୁ ବୋଲି କୁହାଯାଏ। କାହିଁକି ଜାଣନ୍ତି? କାରଣ ସେ ବୈଷ୍ଣବ ଆଉ ଶୈବ ଏହି ଦୁଇଟି ପରମ୍ପରାକୁ ଯୋଡ଼ି ରଖନ୍ତି। ବୈଷ୍ଣବ ଧର୍ମ ଅନୁସାରେ ସେ ହେଉଛନ୍ତି ସଂକର୍ଷଣ, କିନ୍ତୁ ତାଙ୍କର ହଳ, ମୁଷଳ ଆଉ ତପସ୍ୱୀ ସ୍ୱଭାବ ଭଗବାନ ଶିବଙ୍କ କଥା ମନେ ପକାଇ ଦିଏ। ଏଥିରୁ ଏହା ହିଁ ଜଣାପଡ଼େ ଯେ ସବୁ ବିଶ୍ୱାସ ଶେଷରେ ସେଇ ଗୋଟିଏ ଈଶ୍ୱରଙ୍କ ପାଖରେ ପହଞ୍ଚେ। ଆଉ ଶେଷରେ ଆସିଲେ ଶ୍ରୀ ସୁଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ସବୁଠୁ ରହସ୍ୟମୟ ସ୍ୱରୂପ। ସେ ହେଉଛନ୍ତି ଦିବ୍ୟ ଶକ୍ତିର ଏକ ସ୍ତମ୍ଭ, ଯାହାଙ୍କର କୌଣସି ମଣିଷ ପରି ରୂପ ନାହିଁ। ତେବେ ସୁଦର୍ଶନଙ୍କ ପଛରେ ଯେଉଁ ମୂଳ ତତ୍ତ୍ୱ ରହିଛି ତାକୁ କୁହାଯାଏ କ୍ରିୟାଶକ୍ତି। କ୍ରିୟାଶକ୍ତି ମାନେ କ'ଣ? ଏହା ହେଉଛି ପ୍ରଭୁଙ୍କର ସେହି ସକ୍ରିୟ ଆଉ ଗତିଶୀଳ ଶକ୍ତି, ଯାହା ପୁରା ବ୍ରହ୍ମାଣ୍ଡକୁ ଚଳମାନ କରି ରଖିଛି। ସୁଦର୍ଶନଙ୍କୁ କେବଳ ବିଷ୍ଣୁଙ୍କ ଚକ୍ର ବୋଲି ଭାବିବା ଠିକ୍ ନୁହେଁ, ସେ ତାଠୁ ବହୁତ ବେଶୀ। ସେ ହେଉଛନ୍ତି ଧର୍ମର ସ୍ତମ୍ଭ। ଏମିତିକି ତାଙ୍କୁ ନୃସିଂହଙ୍କର ସୁରକ୍ଷା ଦେଉଥିବା ଶକ୍ତିର ପ୍ରତୀକ ବୋଲି ବି କୁହାଯାଏ। ଆଉ ଯେତେବେଳେ ବି କିଛି ଶୋଭାଯାତ୍ରା ହୁଏ, ସେ ଚଳନ୍ତି ପ୍ରତିମା ଭାବରେ ବାହାରକୁ ଯାଆନ୍ତି, ଯେମିତିକି ପ୍ରଭୁଙ୍କର ସୁରକ୍ଷା ମନ୍ଦିର ବାହାରକୁ ସମସ୍ତଙ୍କ ପାଖକୁ ଯାଇପାରିବ। ତେବେ ଯେତେବେଳେ ଆମେ ଏହି ଚାରି ସ୍ୱରୂପଙ୍କୁ ଏକାଠି ଦେଖୁ, ସେତେବେଳେ ଗୋଟେ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସେ। ଏହା ହେଉଛି ଏକତାର ଏକ ଦିବ୍ୟ ଦର୍ଶନ। ଆଉ ଏହି ଧାରଣାର ଗୋଟେ ଐତିହାସିକ ଭିତ୍ତିଭୂମି ବି ଅଛି। ତ୍ରୟୋଦଶ ଶତାବ୍ଦୀରେ ରାଜା ଅନଙ୍ଗଭୀମ ଦେବ ତୃତୀୟ ହିଁ ଆନୁଷ୍ଠାନିକ ଭାବେ ଏହି ଚାରି ଦେବତାଙ୍କୁ ରତ୍ନସିଂହାସନରେ ସ୍ଥାପନ କରିଥିଲେ। ଆଉ ସେହି ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରାୟ 700 ବର୍ଷରୁ ଅଧିକ ସମୟ ଧରି ଏହି ପରମ୍ପରା ଅତୁଟ ରହିଛି। ତେବେ ଆମେ ଦେଖିଲେ ଚାରିଟି ଅଲଗା ଅଲଗା ସ୍ୱରୂପ: ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଆଉ ଶ୍ରୀ ସୁଦର୍ଶନ। କିନ୍ତୁ ଏହି ଚାରି ମୂର୍ତ୍ତି ମିଶି ଏକ ହୋଇଯାନ୍ତି। ଏହା ହେଉଛି ଏକ ଦିବ୍ୟ ସଙ୍ଗମ, ଏକତାର ଏକ ଶକ୍ତିଶାଳୀ ପ୍ରତୀକ, ଯେଉଁଥି ପ୍ରେମ, ସୁରକ୍ଷା, ପ୍ରକୃତି, ଜ୍ଞାନ, ଏପରିକି ଆଦିବାସୀ ପରମ୍ପରାଠୁ ଆରମ୍ଭ କରି ଶାସ୍ତ୍ରୀୟ ପରମ୍ପରା ସବୁକିଛି ଗୋଟିଏ ଜାଗାରେ ମିଶିଯାଏ। ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସେ, ଏକତାର ଏହି ଯେଉଁ ପ୍ରାଚୀନ ଦର୍ଶନ, ଯାହା ଆଦିବାସୀ ଓ ଶାସ୍ତ୍ରୀୟ, ଉଗ୍ର ଓ କୋମଳ, ଏମିତିକି ପୁରୁଷ ଓ ନାରୀ ସବୁକୁ ଏକାଠି ଆପଣେଇ ନେଉଛି, ତାହା ଆଜିର ଦୁନିଆ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ, ଏ ବିଷୟରେ ଟିକେ ଭାବିବା ଦରକାର। ଜୟ ଜଗନ୍ନାଥ।